ହାଇ ଜମ୍ପ ଖେଳୁ କି? ମାନେ ମାନେ ଏ ଡିଆଁ କୁଦା ମୋ ଏଇ ଯେମିତି ତୁ କିଏ କୁଦା ମାରିଲୁ ଯେ ରାସ୍ତା କଡ଼ରୁ ସିଧା ଆସିକି ଏଇଠି ପହଞ୍ଚିଗଲୁ। ଶୁଣ, ଏଇଟା ହଉଛି ଆମ ଘର, କୋଉ ଖେଳ ପଡ଼ିଆ ନୁହଁ ଯେ ଯିଏ ନାଇଁ ସିଏ ଆସିକି ଏଠି ଖେଳିକି ଆମକୁ ଗୋଲ୍ ଦେଇଦେବ। ଆଉ ହଁ, ଏଇଟା ବି କୋଉ ପରୀକ୍ଷା ହଲ୍ ନୁହଁ, ଯିଏ ଆସି ଏଠି ପରୀକ୍ଷା ଦେଇକି ଏତେ ସହଜରେ ପାସ୍ କରିଯିବ। ତୁ ବି ଏଠିକି ପରୀକ୍ଷା ଦେବାକୁ ଆସିଛୁ ନା? ଶୁଣ, ତୁ ମୋଟେ ଭାବିନି ଯେ ତୁ ପାସ୍ କରିଯିବୁ। ଏଇଟା ହଉଛି ଆମ ପରିବାର, କୋଉ ଚାଇତାଇ ଘର ନୁହଁ, ଗୋଟେ ରାସ୍ତା କଡ଼ର ଫିକରୁଣି ଚାଲି ଆସିବ, ଆଉ ଆମେ ତାକୁ ଆମ ସାଙ୍ଗରେ ମିଶେଇ ଦେବୁ। ଚାଲିନି, ଅଂଶୁର ବାପା ତ ମନା କଲେ, ଡାକିନାହାନ୍ତି ବୋଲି କହିଲେ। ଅପା, ଭାଇଙ୍କର କ'ଣ ମନେ ରହୁଛି ଯେ ସିଏ ତମକୁ ଡାକିକି ମନେ ରଖିଥାନ୍ତେ? କ'ଣ ହେଇଛି ଆଦ୍ୟା, ମୁହଁ କାହିଁକି ଶୁଖେଇଛୁ? ଆଉ ଡରି ଯାଇଛୁ ମୋ, ମୁଁ ପରା ଏବେ ତାକୁ ବୁଝାଉଥିଲି। ମୁଁ ତାକୁ କହିଲି ତୁ ଏଠି ଆରାମରେ ରହ, ଆମେ ସମସ୍ତେ ଅଛୁ, ତୋର ଯେତେବେଳେ ଯାହା ଦରକାର ହବ ଆମେ ତତେ ଯୋଗେଇ ଦେବୁ। କିନ୍ତୁ କ'ଣ କରିବା, ଖାଲି ତ ଲାଜ କଲା। ଏ ଝିଅ ଜମା ବି ଲାଜ କନା, ଭାବିନେ ଯେ ଏଇଟା ହଉଛି ତୋ ଘର। ଦିଦି, ଦିଦିର କ'ଣ ହେଲା? ମୋ କଥା ମାନ, ଭଲରେ କହୁଛି, ମୋ କଥା ମାନ, ପଳାଠୁ ଯା, ବୁଝିଲ କାହିଁକି? ଜଳିଯିବ ତମେ, କେମିତି ଜଳୁଛି ଦେଖୁଛ ତ? ଚୁପ୍ ରୁହ ଟିକେ।